ଯେହେତୁ ଏବେ ଶୀତ ଋତୁ ଚାଲିଛି, ତ ପାଳଙ୍ଗ ଶାଗ ତ ସବୁଆଡ଼େ ଆଭେଲେବଲ୍ ଥିବ। ମାର୍କେଟରେ ଏବେ ଫ୍ରେଶ୍ ଫ୍ରେଶ୍ ତାଜା ପାଳଙ୍ଗ ଶାଗ ଆସୁଛି ଏବଂ ବାଡ଼ି ବଗିଚାରେ ମଧ୍ୟ ପାଳଙ୍ଗ ଶାଗ ଚାଷ ହୁଏ। ତ ଚାଲନ୍ତୁ, ଏହି ପାଳଙ୍ଗ ଶାଗରେ ମୁଁ ଏକ ନୂଆ ଟେଷ୍ଟି ରେସିପି ନେଇକି ଆସିଛି। ଏହି ଟେଷ୍ଟି ରେସିପି ଯେତିକି ଖାଇବା ପାଇଁ ଟେଷ୍ଟି ଲାଗେ ଏବଂ ହେଲ୍ଦି ମଧ୍ୟ। ତ ଚାଲନ୍ତୁ, ମୁଁ ମୁଗ ଡାଲି ପାଳଙ୍ଗ ଶାଗର ରେସିପି ନେଇକି ଆସିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ ଗୋଟିଏ ଗିନା ପାଳଙ୍ଗ ଶାଗ କାଟି ଧୋଇ ସଫା କରି ରଖିଛି। କିଛି ମୁଗ ଡାଲି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ କାଟି ନେଇଛି ଏବଂ ଟମାଟୋ ଗୋଟେ କାଟି ନେଇଛି। ତ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟିଏ କଢ଼େଇ ନେବା। କଢ଼େଇ ଗରମ ହେଇସାରିଲା ପରେ ଏଥିରେ ରଖିଥିବା ମୁଗ ଡାଲିକୁ ପକାଇ ମୁଁ ଭାଜିବି। ତ ମୁଗ ଡାଲି ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ଧୋଇ ନେବା। ତ ଏବେ ମୁଁ ଗ୍ୟାସ୍ରେ ଗୋଟିଏ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ କିଛି ପାଣି ନେଇଛି। ତ ଭାଜି ରଖିଥିବା ମୁଗ ଡାଲିକୁ ପକାଇଦେବା। ତ ମୁଗ ଡାଲିକୁ ମୁଁ ଏଠାରେ ଧୋଇ ନେଇଛି। ତ ଏଠାରେ ଅଳ୍ପ ହଳଦୀ ଗୁଣ୍ଡ ଦେବା ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଏବଂ ଏହାକୁ ଗୋଟିଏ ସିଟି ଲଗାଇ ଦେବା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମଧ୍ୟରେ ସେୟାର କରିବେ। ତ ଚାଲନ୍ତୁ, ଆଉ ଗୋଟିଏ କଢ଼େଇ ମୁଁ ନେଇଛି। ତ କଢ଼େଇରେ ତେଲ ଆମେ ଫାଷ୍ଟ ଦେବା। ମୁଁ ଏଠାରେ 2 ଚାମଚ ତେଲ ନେଇଛି। ତ ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଫୁଟି ସାରିଲା ପରେ ହାଫ୍ ଚାମଚ ଗୋଟା ଜିରା ଦେଇଛି ଏବଂ ଜିରା ଫୁଟି ଆସିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ତ ଏଠାରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ ନେଇଛି। ତ ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ତ ପିଆଜ ଭାଜି ହେଇ ଆସିଲାଣି, ଦେଖନ୍ତୁ। ତ ଏବେ ଏଥିରେ ମୁଁ ଅଳ୍ପ ଅଦା ରସୁଣ ପେଷ୍ଟ ଦେବି। ଗୋଟିଏ ଚାମଚରୁ ବି ମୁଁ କମ୍ ନେଇଛି, ପାଖାପାଖି ଗୋଟିଏ ଚାମଚ ନେଇଛି। ତ ଏହି ଅଦା ରସୁଣକୁ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ମସଲା ହେଇ ଆସିଲାଣି। ଏବେ ମୁଁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବି। ତ ଟମାଟୋକୁ ଦେଇ କିଛି ସମୟ ପାଇଁ ପୁଣି ଗୋଳେଇ ନେବି। ତ ଏହାପରେ ଗୁଣ୍ଡ ମସଲା ଦେବା। ତ ଏଠାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି ମୁଁ, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ଡାଲି ସିଝିବାରେ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ତ କିଛି ଧନିଆ ଗୁଣ୍ଡ ଦେଲି ପାଖାପାଖି ହାଫ୍ ଚାମଚ। ତ ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଏଥିରେ ଅଳ୍ପ କିଛି ପାଣି ଦେବା। ତ ପାଣି ଦେଇ ଟମାଟୋକୁ ସଫ୍ଟ ହେବା ପାଇଁ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ତ ଏବେ ଏମିତି ଖଡ଼ିକା ସାହାଯ୍ୟରେ ଟମାଟୋକୁ ଗୋଳେଇ ନେବା। ତ ଏବେ ମସଲା ହେଇ ଆସିଲାଣି। ଏବେ ମୁଁ ଯେଉଁ କାଟି ରଖିଥିଲି ପାଳଙ୍ଗ ଶାଗକୁ ଏଥିରେ ଆଡ଼୍ କରିବି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତ ଏହାକୁ ଦେଇ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ଏଥିରେ ଶାଗର କ୍ୱାଣ୍ଟିଟି ଅନୁଯାୟୀ ଆମେ ଲୁଣ ଦେବା। ତ ଦେଖନ୍ତୁ, କିଛି ସମୟ ପରେ ଶାଗ ସିଝି ଆସିଲାଣି, ମସଲା ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି ଶାଗ। ଏବେ ଆମେ ଏଥିରେ ଯେଉଁ ମୁଗ ଡାଲିକୁ ସିଝି ରଖିଥିଲେ ତାକୁ ଆଡ଼୍ କରିବା। ତ ଏ ଷ୍ଟେଜ୍ରେ ଆମେ ଡାଲିକୁ ଏଥିରେ ମିଶାଇ ଦେବା ଏବଂ ଗୋଟିଏରୁ 2 ମିନିଟ୍ ପାଇଁ ଫୁଟି ନେବା। ତ ଏହାକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ, ସବୁ ସହିତ ଖାଇପାରିବେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ। ଶୀତ ଦିନ ଚାଲିଯିବା ଆଗରୁ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ରେସିପି। ଏହା ବହୁତ ହେଲ୍ଦି ହେଇଥାଏ। ତ ସାଙ୍ଗମାନେ, ପଛରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିବି। ମୁଗ ଡାଲି ଆଉ ପାଳଙ୍ଗ ଶାଗର ରେସିପି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ସର୍ଭ କରିବା ଗୋଟେ ବାଉଲରେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ପୁଣି ଦେଖାହେବ ଏକ ନୂଆ ଏବଂ ଟେଷ୍ଟି ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଟେକ୍ କେୟାର, ଜୟ ଜଗନ୍ନାଥ।